दिन कईटा पर आरंभ हेबो कार्तिक व्रत आई आज श्रीमंदिर प्रशासन पक्षर नीति निर्घंट कर तेरे गत वर्ष भली चलित वर्ष कोरोना कटकणापी कार्तिक व्रतधारी माने महाप्रभु दर्शन वंचित हेबे जो व्रतधारी दुई डोज टीकाकरण प्रमाणपत्र किंवा आरटीपीसीआर नेगेटिव रिपोर्ट देखेबे सेमाने ही केवल दर्शन करिपारिबे तेबे महाप्रभु दर्शन निमन्ते व्रतधारी स्वतंत्र नियम आसिबो ना पूर्व नियम बलवत्तर रहिबो ताहा आजर छत्तीस नियोग बैठक में स्पष्ट हेबो। कोरोना पई गत वर्ष सरकार तरफ होउतबा मागणा शिविर और खाद्यपेय व्यवस्था बंद रही चलित वर्ष हविष्याली व्यवस्था हेबो कि नाही ताहा उपरे समस्तंकर नजर रहिछि। ଏ ବର୍ଷ ସେଇଟା ଖୋଲା ହେଲେ ଯଦି ଆମେ ତ ଆଶା କରୁଛୁ ଖୋଲା ହେଲେ ଟିକେ ଆମକୁ ସୁବିଧା ହୁଅନ୍ତା। ଆମର ବୟସ ଯେହେତୁ କମିଗଲାଣି ଆମେ ଆଉ କରିଧରିକିରି ଘରେ ଜିନିଷ ଥିଲେ ବି କରିଧରି ଖାଇବାକୁ ବଳ ପାଉନି। ସେଇଟା ଯଦି ସେ ଖୋଲନ୍ତେ ମଧ୍ୟ ଟିକେ ଆମକୁ ସୁବିଧା ମିଳନ୍ତା। ଟିକେ ବସିକିରି ଗୋଟେ ଖାଇକିରି ଅଳ୍ପ ହେଉଛ ଗୋଟେ ଖାଇକି ଜଗନ୍ନାଥଙ୍କ ନୀଳଚକ୍ରକୁ ଟିକେ ଚାହିଁଲେ କିଛି ମୁକ୍ତି ଲାଭ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର SHRG ଗାଇଡ଼ଲାଇନ୍ ଆଡଭାଇଜରି ରହିଛି ଯେ 65 ଏଜ୍ ଇୟର୍ ସେମାନଙ୍କୁ ବାହାରକୁ ନ ଆସିବା ପାଇଁ, ତେଣୁକି ସେହି ହିସାବରେ ଆମେ ଅନୁରୋଧ କରିବୁ ଯେ ଏ ବର୍ଷ କାର୍ତ୍ତିକ ମାସର ସେମାନେ ଘରେ ରହି ପୂଜା କରନ୍ତୁ ଏବଂ ଯେ ଗହଳି ଭିତରକୁ ସେମାନେ କେହି ନ ଆସନ୍ତୁ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ବୈଠକ ଉପରେ ସମସ୍ତଙ୍କ ନଜର ରହିଛି, ତେବେ କ'ଣ ଆକଳନ କରାଯାଉଛି? ନିଶ୍ଚିତ ଅପୂର୍ବ ରଞ୍ଜନ, ଏହି ବୈଠକ ଉପରେ ଆଜିର ଅନୁଷ୍ଠିତ ଛତିଶା ନିଯୋଗ ବୈଠକ ଉପରେ ସମସ୍ତ ହବିଷ୍ୟାଳି ମାନଙ୍କ ନଜର ରହିଛି। କାରଣ ଆପଣ ଜାଣିଛନ୍ତି କୁମାର ପୂର୍ଣ୍ଣିମା ପରଦିନ ଠାରୁ ବିଧିବଦ୍ଧ ଭାବରେ ଧର୍ମ ଏବଂ ପୁଣ୍ୟର ମାସ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଦୀର୍ଘ ଏକ ମାସ କାଳ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବାକୁ ହବିଷ୍ୟାଳି ମାନଙ୍କର ମଧ୍ୟ ଢେର ସାରା ଭିଡ଼ ଜମିଥାଏ। କିନ୍ତୁ ଗତ ବର୍ଷ ମଧ୍ୟ ଆପଣ ଜାଣିଛନ୍ତି ଯେହେତୁ କରୋନାର ପ୍ରାଦୁର୍ଭାବ ଶ୍ରୀକ୍ଷେତ୍ରରେ ଅହେତୁକ ଦେଖିବାକୁ ମିଳିଥିଲା, ସେଥିପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା। କିନ୍ତୁ ଏ ଚଳିତ ବର୍ଷ କିଭଳି ଭାବରେ ନିଷ୍ପତ୍ତି ଆସିବ ହବିଷ୍ୟାଳିମାନଙ୍କ ପାଇଁ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଯୋଜନା କରିଥାନ୍ତି। ହବିଷ୍ୟାଳିମାନଙ୍କ ପାଇଁ ଚଳିତ ବର୍ଷ ସେ ଯୋଜନା କରାଯିବ କି? କାରଣ ହବିଷ୍ୟାଳିମାନଙ୍କ ପାଇଁ ଯୋଜନା କରାଯାଏ, ସେ ଯୋଜନା ଅନୁଯାୟୀ ମହାପ୍ରଭୁଙ୍କର ଦର୍ଶନ ଠାରୁ ଆରମ୍ଭ କରି ମହାପ୍ରସାଦ ପର୍ଯ୍ୟନ୍ତ ସବୁକିଛି ହବିଷ୍ୟାଳିମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ କ'ଣ ତାହା ରୂପରେଖ ହେବ ତାହା ତ ଆଜିର ବୈଠକରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଆଜିର ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଅଧ୍ୟକ୍ଷତା କରିବେ ଏବଂ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ବିଶେଷ କରି କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ କରାଯିବ ଏବଂ କିଭଳି ଭାବେ କାର୍ତ୍ତିକ ମାସରେ ଯୋଉ ହବିଷ୍ୟାଳି ମାନେ ଅଛନ୍ତି ସେମାନେ କିଭଳି ଭାବେ ଦର୍ଶନ କରିପାରିବେ କି ଦର୍ଶନ କରିପାରିବେ ନାହିଁ। କାରଣ ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଆମକୁ ପୁରୀ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ପ୍ରତିକ୍ରିୟା ଶୁଣାଉଥିଲେ, ଯେହେତୁ କାର୍ତ୍ତିକ ବ୍ରତଧାରୀମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାନ୍ତି ତ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କୌଣସି ଭିଡ଼ ଜାଗାକୁ ବୟସ୍କ ବୃଦ୍ଧବୃଦ୍ଧାମାନେ ଯିବେ ନାହିଁ। ତ ସେହି ପରିପ୍ରେକ୍ଷୀରେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଯାହା ଜଣାପଡ଼ୁଛି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ 60ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧା ଅଛନ୍ତି ସେମାନଙ୍କ ପାଇଁ ସିଧାସଳଖ ଶ୍ରୀମନ୍ଦିରକୁ ବାରଣ କରାଯିବ। ତ ନିଶ୍ଚିତ ଭାବରେ ଆଜିର ବୈଠକ ଉପରେ ହିଁ ସମସ୍ତ ନଜର ରହିଛି କିଭଳି ଭାବେ ନୀତି ନିର୍ଘଣ୍ଟ କରାଯିବ ଏବଂ କ'ଣ ନୂଆ SOP ଆସୁଛି ତା ଉପରେ ସମସ୍ତ ନଜର ରହିଛି। ଓକେ, ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ନାୟକ, ଆମ ପୁରୀ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଆଉ ଏଥିରେ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ସବୁ ଠିକ୍ କରାଯିବ। ତତ୍ସହିତ ଚଳିତ ବର୍ଷ କାର୍ତ୍ତିକ ମାସରେ ବ୍ରତଧାରୀମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ କି ନାହିଁ, ଏବଂ ପୂର୍ବ ବର୍ଷ ଯେଉଁଭଳି ଭାବେ ପୂର୍ବ କରୋନା ପାଇଁ ଗତ ବର୍ଷ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ମାଗଣା ଶିବିର ଖାଦ୍ୟପେୟ ବ୍ୟବସ୍ଥା ବନ୍ଦ ରହିଥିଲା ତାହା ଚଳିତ ବର୍ଷ ବନ୍ଦ ରହିବ ନା ପୁଣି ଥରେ ସେ ବ୍ୟବସ୍ଥା କରିବେ ରାଜ୍ୟ ସରକାର, ତାହା ଉପରେ ସମସ୍ତଙ୍କ ନଜର ରହିଛି।